କେବେ ଏମିତି ଖାଲି ସମୟରେ ଭାବିଛନ୍ତି କି ଗୋଟେ ଛୋଟିଆ ଆଖିକୁ ଦେଖା ଯାଉନଥିବା ଜୀବାଣୁ ଆଉ ଗୋଟେ ଭୟଙ୍କର ସବୁକିଛି ଉଜାଡ଼ି ଦେଉଥିବା ବାତ୍ୟା ଭିତରେ ପ୍ରକୃତରେ କ'ଣ ସମ୍ପର୍କ ଥାଇପାରେ? ମାନେ ଶୁଣିବାକୁ ଟିକେ ଅଜବ ଲାଗୁଛି ସତ, କିନ୍ତୁ ସମ୍ପର୍କ ଗୋଟେ ଅଛି ନିଶ୍ଚୟ। ଏକ୍ଜାକ୍ଟଲି। ଆଉ କିମ୍ବା ଆମ ରକ୍ତରେ ବହୁଥିବା ରାସାୟନିକ ପଦାର୍ଥ କିପରି ମହାକାଶରେ ଘୁରୁଥିବା ଗ୍ରହମାନଙ୍କ ଗତି ସହିତ ଯୋଡ଼ି ହୋଇଛି ସେ ବିଷୟରେ କେବେ ଚିନ୍ତା କରିଛନ୍ତି? ଆଜିର ଏହି ଗଭୀର ଆଲୋଚନାରେ ବା ଡିପ୍ ଡାଇଭ୍ରେ ଆମେ ଏମିତି ଏକ ବିଷୟକୁ ନେଇ କଥା ହେବାକୁ ଯାଉଛୁ ଯାହା ଶୁଣିବାକୁ ସାଧାରଣ ଲାଗିଲେ ବି ଏହା ଭିତରେ ବ୍ରହ୍ମାଣ୍ଡର ସବୁଠାର ବଡ଼ ରହସ୍ୟ ଲୁଚି ରହିଛି। ଆଉ ଏଥିପାଇଁ ଆଜି ଆମ ପାଖରେ ଏକ ବହୁତ ଇଣ୍ଟରେଷ୍ଟିଂ ଉତ୍ସବ ଅଛି। ମାନେ ଆମେ ନୂଆ ଏନସିଇଆରଟି ବିଜ୍ଞାନ ପୁସ୍ତକର ସମ୍ପୂର୍ଣ୍ଣ ସୂଚୀପତ୍ର ଏବଂ ତାର ଅଧ୍ୟାୟଗୁଡ଼ିକୁ ବିଶ୍ଳେଷଣ କରିବାକୁ ଯାଉଛୁ। ହଁ, କିନ୍ତୁ ଗୋଟେ କଥା କ୍ଲିୟର କରିଦିଏ, ଆମେ ଏହାକୁ କୌଣସି ସ୍କୁଲ ପାଠ୍ୟକ୍ରମ ଭଳି ବୋରିଂ ଷ୍ଟାଇଲରେ ପଢ଼ିବା ନାହିଁ, ବରଂ ଏଥିରେ ଥିବା ବିଷୟଗୁଡ଼ିକୁ ଏକ ମାନଚିତ୍ର ଭଳି ବ୍ୟବହାର କରିବା। ରାଇଟ୍, ଗୋଟେ ଏମିତି ମାନଚିତ୍ର ଯାହା ଆମକୁ ଅତି କ୍ଷୁଦ୍ର ଅଣୁଜୀବଠାରୁ ନେଇ ବିଶାଳ ମହାକାଶ ପର୍ଯ୍ୟନ୍ତ ଏକ ରୋମାଞ୍ଚକର ଯାତ୍ରାରେ ନେଇଯିବ। ସୋ ଆଜିର ଆମ ମିଶନ ହେଉଛି ଆମେ ଦେଖିବା ଯେ ପ୍ରକୃତିର ଏହି ଖଣ୍ଡ ଖଣ୍ଡ ଚିତ୍ରଗୁଡ଼ିକ କିପରି ଏକାକୀ ମିଶି ଆମ ପୃଥିବୀ ନାମକ ଏକ ଜୀବନ୍ତ କାହାଣୀ ତିଆରି କରୁଛନ୍ତି। ଓକେ, ସୋ ଲେଟ୍ସ ଅନପ୍ୟାକ୍ ଦିସ୍। ଟିକେ ୟାକୁ ତର୍ଜୁମା କରିବା। ନିଶ୍ଚୟ। ଆଉ ଏହି ବିଶ୍ଳେଷଣର ସବୁଠାରୁ ମଜାଦାର କଥା ହେଉଛି ଏହାର ଢାଞ୍ଚା ବା ଷ୍ଟ୍ରକ୍ଚର। ସାଧାରଣତଃ ଆମେ ବିଜ୍ଞାନକୁ ଭିନ୍ନ ଭିନ୍ନ ବିଭାଗରେ ବାଣ୍ଟିଦେଉ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ହଁ, ସେମିତି ହିଁ ତ ଆମେ ସବୁବେଳେ ପଢ଼ି ଆସିଛୁ। ଏକ୍ଜାକ୍ଟଲି। କିନ୍ତୁ ଆମେ ଆଜି ଏହି ନୂଆ ଏନସିଇଆରଟି ବହିକୁ ଯେଉଁ ଆଧାର କରୁଛୁ, ତାହା ଏକ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କହୁଛି। ଏହା ପ୍ରମାଣ କରୁଛି ଯେ ପ୍ରକୃତିରେ ଏମିତି କୌଣସି ଅଲଗା ଅଲଗା ବିଭାଜନ ନାହିଁ, ସବୁ ଇଣ୍ଟରକନେକ୍ଟେଡ। ମାନେ ଆପଣ କହୁଛନ୍ତି ଏହା କେବଳ ଫ୍ୟାକ୍ଟସ୍ ନୁହେଁ, ବରଂ ଗୋଟେ କାହାଣୀ। ହଁ, ଆମେ ଯେତେବେଳେ କୌଣସି ଜିନିଷର ଅନ୍ୱେଷଣ କରୁ, ଆମର ଚିନ୍ତାଧାରା କିପରି ଗୋଟିଏ ସ୍ତରରୁ ଅନ୍ୟ ଏକ ସ୍ତରକୁ ବିକଶିତ ହୁଏ। ଏହା ତାର ଏକ ଚମତ୍କାର ମନୋବୈଜ୍ଞାନିକ ଯାତ୍ରା। ଏହା କେବଳ ତଥ୍ୟ ନୁହେଁ, ବରଂ ଆମେ ଦୁନିଆକୁ ଦେଖିବାର ଦୃଷ୍ଟିକୋଣ କିପରି ବଦଳେ, ତାହାର ଏକ ବ୍ଲୁପ୍ରିଣ୍ଟ କହିଲେ ଚଳେ। ବାଃ, ଭାରି ସୁନ୍ଦର କଥାଟିଏ କହିଲେ। ତେବେ ଆସନ୍ତୁ ଆମ ଯାତ୍ରା ଆରମ୍ଭ କରିବା ସବୁଠାରୁ ଛୋଟ ଜିନିଷରୁ। ଆମ ଏହି ବହିର ପ୍ରଥମ କିଛି ଅଧ୍ୟାୟ, ଯେମିତିକି ପ୍ରଥମରୁ ତୃତୀୟ ଅଧ୍ୟାୟ, ସମ୍ପୂର୍ଣ୍ଣ ରୂପେ ଏକ ଅଦୃଶ୍ୟ ଦୁନିଆ ଉପରେ ଫୋକସ୍ କରୁଛି। ବିଜ୍ଞାନ ଜଗତର ଅନ୍ୱେଷଣ, ଆଉ ତାପରେ ସିଧା ଅଣୁଜୀବ ଜଗତ। ରାଇଟ୍। ମାନେ ବିଜ୍ଞାନର ଯାତ୍ରା ଆରମ୍ଭ ହେଉଛି କୌତୂହଳରୁ, ଆଉ ସେହି କୌତୂହଳ ସିଧା ଯାଏ ପହଞ୍ଚୁଛି ମାଇକ୍ରୋବାୟୋସ୍ ବା ଅଣୁଜୀବଙ୍କ ପାଖରେ, ଯାହା ଆମ ସ୍ୱାସ୍ଥ୍ୟ ସହ ସିଧାସଳଖ ଜଡ଼ିତ। ମାନେ ତୃତୀୟ ଅଧ୍ୟାୟ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ, ସେଇଟା ଖୁବ୍ ଲଜିକାଲ ଗୋଟେ ଷ୍ଟେପ୍। କିନ୍ତୁ ଏଠି ମୋର ଗୋଟେ ଛୋଟ ପ୍ରଶ୍ନ ଅଛି। ଯଦି ଆମେ ଏକ ନୂଆ ଦୁନିଆ ଖୋଜିବାକୁ ବାହାରିଛୁ, ତେବେ ସିଧାସଳଖ ଏକ ମାଇକ୍ରୋସ୍କୋପ୍ ଧରି ଆଖିକୁ ଦେଖାଯାଉନଥିବା ଜିନିଷରୁ କାହିଁକି ଆରମ୍ଭ କରିବା? ଆମେ ତ ବାହାରକୁ ଯାଇ ପାହାଡ଼, ନଦୀ, ଗଛଲତା ବା ବଡ଼ ବଡ଼ ଜନ୍ତୁଙ୍କଠାରୁ ବି ଆରମ୍ଭ କରିପାରିଥାନ୍ତେ ନା? ପ୍ରଶ୍ନଟା ବହୁତ ଭଲ, ଆଉ ସାଧାରଣତଃ ସମସ୍ତଙ୍କ ମନରେ ଏହା ଆସିବ। ହଁ, ମାନେ ଅଣୁଜୀବ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ତାକୁ ଏକଦମ ଆରମ୍ଭରୁ ରଖାଯାଇଛି? ଦେଖନ୍ତୁ, କାରଣ ବାହାର ଦୁନିଆର ବଡ଼ ବଡ଼ ଜିନିଷଗୁଡ଼ିକୁ ଆମକୁ ଆକର୍ଷିତ କରନ୍ତି, ସତ। କିନ୍ତୁ ଯେଉଁ ଜିନିଷ ଆମ ଜୀବନ ଓ ମୃତ୍ୟୁକୁ ସିଧାସଳଖ ନିୟନ୍ତ୍ରଣ କରେ, ତାହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଆମେ ପ୍ରାୟତଃ ଭାବୁ ଯେ ରୋଗ କେବଳ ଖରାପ ପାଗ ବା ଖରାପ ଖାଦ୍ୟରୁ ହୁଏ। ହଁ, ଆମେ ତ ସାଧାରଣତଃ ଏମିତି ହିଁ କହୁ, ଥଣ୍ଡା ପବନ ବାଜିଗଲା ତ ଜ୍ୱର ହେଇଗଲା। ଏକ୍ଜାକ୍ଟଲି। କିନ୍ତୁ ବିଜ୍ଞାନର ପ୍ରକୃତ ଅନ୍ୱେଷଣ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆମେ କଜ୍ ଆଣ୍ଡ ଇଫେକ୍ଟ ବା କାର୍ଯ୍ୟକାରଣ ସମ୍ପର୍କକୁ ଠିକ୍ ଭାବେ ବୁଝୁ। ଏକ ମାଇକ୍ରୋସ୍କୋପ୍ ତଳେ ଦେଖିଲେ ହିଁ ଆମେ ବୁଝିପାରିବା ଯେ ଆମ ଶରୀର ଭିତରେ ପ୍ରତି ମୁହୂର୍ତ୍ତରେ ଏକ ଯୁଦ୍ଧ ଚାଲିଛି। ଗୋଟେ ଯୁଦ୍ଧ? ଆଚ୍ଛା, ମାନେ ଆମ ଇମ୍ୟୁନିଟି ସହ ଯେଉଁ ଲଢ଼େଇ ହୁଏ। ବିଲକୁଲ। ବ୍ୟାକ୍ଟେରିଆ ଓ ଭୂତାଣୁମାନେ କେବଳ ଜୀବାଣୁ ନୁହନ୍ତି। ସେମାନେ ଏମିତି କ୍ଷୁଦ୍ର ମେସିନ୍, ଯେଉଁମାନେ ଆମ ଜୀବକୋଷ ଭିତରକୁ ପଶି ଆମର ପୁରା ସିଷ୍ଟମକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି, ଆଉ ଆମ ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ତା ବିରୁଦ୍ଧରେ ଲଢ଼େ। ମାନେ ଯେପର୍ଯ୍ୟନ୍ତ ଆମେ ସେହି ଅଦୃଶ୍ୟ ସ୍ତରର ପ୍ରକ୍ରିୟାକୁ ନ ବୁଝିଛୁ, ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ କଥାଟିର ଗଭୀରତା କେବେ ବି ବୁଝିପାରିବା ନାହିଁ। ଏକଦମ ଠିକ୍ କଥା। ନିଜ ଶରୀରକୁ ନ ବୁଝି ଆମେ ବାହାର ଦୁନିଆକୁ କ'ଣ ବା ବୁଝିବା? ତାର ଅର୍ଥ
ଆମେ ନିଜେ କେତେବେଳେ ସୁସ୍ଥ ରହିବା ଆଉ କେତେବେଳେ ଅସୁସ୍ଥ ହେବା ତାହା ବାହାର ପରିବେଶ ଅପେକ୍ଷା ଆମ ଭିତରେ ଚାଲିଥିବା ସେହି ମାଇକ୍ରୋସ୍କୋପିକ୍ ଯୁଦ୍ଧ ଉପରେ ଅଧିକ ନିର୍ଭର କରେ। ଆଚ୍ଛା, ହିୟର୍ ଇଜ୍ ୱେର୍ ଇଟ୍ ଗେଟ୍ସ ରିଏଲି ଇଣ୍ଟରେଷ୍ଟିଂ। କୁହନ୍ତୁ। ଥରେ ଆମେ ଏହି ଅଦୃଶ୍ୟ ଜଗତକୁ ବୁଝିଗଲେ ଆମର ଅନ୍ୱେଷଣ ହଠାତ୍ ଗୋଟେ ବହୁତ ବଡ଼ ମୋଡ଼ ନେଉଛି। ବହିର ଚତୁର୍ଥରୁ ଷଷ୍ଠ ଅଧ୍ୟାୟକୁ ଯଦି ଦେଖିବା, ଆମେ ଜୀବବିଜ୍ଞାନରୁ ବାହାରି ସିଧା ଭୌତିକ ବିଜ୍ଞାନ ବା ଫିଜିକ୍ସର ଦୁନିଆରେ ପାଦ ଦେଉଛୁ। ରାଇଟ୍। ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜମ୍ ଆଉ ଫୋର୍ସ। ହଁ, ବିଦ୍ୟୁତ୍, ଚୁମ୍ବକୀୟ କ୍ଷେତ୍ର, ତାପ, ବଳ ଆଉ ଶେଷରେ ଏସବୁ ମିଶି ସୃଷ୍ଟି କରୁଛନ୍ତି ଭୟଙ୍କର ବାତ୍ୟା ଓ ଝଡ଼। ମୁଁ ଭାବୁଥିଲି ଏହି ଶକ୍ତିଗୁଡ଼ିକ କିପରି ଏକାଠି କାମ କରନ୍ତି, ମାନେ ଗୋଟେ ରିଅଲ ଲାଇଫ୍ ଉଦାହରଣ ନେବା। ନିଶ୍ଚୟ, ଆମେ ତାକୁ ଆରାମରେ କନେକ୍ଟ କରିପାରିବା। ଧରନ୍ତୁ ଏକ ବିଶାଳ ପ୍ରେସର କୁକର ବା ଗୋଟେ କାର୍ ଇଞ୍ଜିନ୍। କ'ଣ ଆମେ ଏହାକୁ ସେମିତି କିଛି ଭାବିପାରିବା ଯେଉଁଠି ତାପମାତ୍ରା ଆଉ ଚାପ ମିଶି ଗୋଟେ ବିରାଟ ଧ୍ୱଂସକାରୀ ବାତ୍ୟା ତିଆରି କରୁଛନ୍ତି? ଆପଣ ଯେଉଁ ପ୍ରେସର କୁକରର ଉଦାହରଣ ଦେଲେ ତାହା ବହୁତ ସଠିକ୍। କିନ୍ତୁ ଆସନ୍ତୁ ଏହାକୁ ଟିକେ ବିଜ୍ଞାନ ଦୃଷ୍ଟିକୋଣରୁ ଖୋଲିକରି ଦେଖିବା। ଲୋକେ ପ୍ରାୟତଃ ବାତ୍ୟାକୁ ଗୋଟେ ସ୍ୱାଧୀନ ପ୍ରାକୃତିକ ଘଟଣା ବୋଲି ଭାବନ୍ତି, ମାନେ ଯେମିତି ସେଟା ଆପେ ଆପେ ହେଇଗଲା। ହଁ, ସାଧାରଣ ଲୋକ ତ ସେୟା ହିଁ ଭାବିବ। କିନ୍ତୁ ବାସ୍ତବରେ ଏହା ହେଉଛି ତାପ ଏବଂ ବଳର ଏକ ଚୂଡ଼ାନ୍ତ ପ୍ରଦର୍ଶନ। ଏନ୍ସିଆରଟି ବହିରେ ଏଇଟା ବହୁତ କ୍ଲିଅର ଭାବେ ବୁଝାଯାଇଛି। ଯେତେବେଳେ ସୂର୍ଯ୍ୟଙ୍କର ତାପ ସମୁଦ୍ରର ଜଳକୁ ଗରମ କରେ, ଜଳ ବାଷ୍ପରେ ପରିଣତ ହୁଏ। ଆଉ ଆମେ ଜାଣୁ ଗରମ ବାୟୁ ହାଲୁକା ହୋଇ ଉପରକୁ ଉଠେ, ସେଇ ଗ୍ୟାସ୍ ବେଲୁନ୍ ଭଳିଆ। ଏକ୍ଜାକ୍ଟଲି। ଆଉ ଯେତେବେଳେ ଏତେ ପରିମାଣର ଗରମ ବାୟୁ ଉପରକୁ ଉଠେ, ତଳେ ଏକ ଲୋ ପ୍ରେସର ବା ଲଘୁଚାପ ଅଞ୍ଚଳ ସୃଷ୍ଟି ହୁଏ। ମାନେ ସେଠି ଗୋଟେ ବଡ଼ ଶୂନ୍ୟସ୍ଥାନ ବା ଭ୍ୟାକ୍ୟୁମ୍ ତିଆରି ହୋଇଯାଏ, ରାଇଟ୍? ହଁ, ଆଉ ପ୍ରକୃତି ଶୂନ୍ୟସ୍ଥାନକୁ ଆଦୌ ପସନ୍ଦ କରେ ନାହିଁ। ତେଣୁ ଚାରିଆଡ଼ୁ ଥଣ୍ଡା ଏବଂ ଭାରୀ ବାୟୁ ସେହି ଶୂନ୍ୟସ୍ଥାନକୁ ପୂରଣ କରିବାକୁ ପ୍ରବଳ ବେଗରେ ମାଡ଼ି ଆସେ ଏବଂ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଏହି ଆସୁଥିବା ପବନ ସିଧା ନ ଆସି ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରେ। ଆଚ୍ଛା, ଯାହାକୁ ଆମେ ସେହି କୋରିଓଲିସ୍ ଇଫେକ୍ଟ ବୋଲି କହୁ। ହଁ, ଠିକ୍ ଧରିଛନ୍ତି। ଏହି ସମଗ୍ର ପ୍ରକ୍ରିୟା ପଛରେ ସେହି ଅଦୃଶ୍ୟ ଶକ୍ତିମାନେ ହିଁ ଦାୟୀ। ତାପ, ଚାପ ଆଉ ଗତିଶୀଳ ବଳ। ଦେଖିଲେ ତ, ଜୀବବିଜ୍ଞାନରୁ କେମିତି ଆମେ ଫିଜିକ୍ସ ଭିତରେ ପଶିଗଲେ। ସତରେ, ମାନେ ଆମେ ଯେଉଁ ପବନକୁ ଆମ ଘରର ଝରକା ବାହାରେ ଅନୁଭବ କରୁଛୁ, ତାହା ପ୍ରକୃତରେ ହଜାର ହଜାର କିଲୋମିଟର ଦୂରରେ ଥିବା ସୂର୍ଯ୍ୟର ତାପ ଏବଂ ସମୁଦ୍ରର ତାପମାତ୍ରାର ଏକ ସିଧାସଳଖ ଫଳାଫଳ। ସମ୍ପୂର୍ଣ୍ଣ ସତ। ସୋ ହ୍ୱାଟ୍ ଡଜ୍ ଦିସ୍ ଅଲ୍ ମିନ୍? ଏହାର ଅର୍ଥ ହେଲା ବାତ୍ୟା ହଠାତ୍ ଆକାଶରୁ ଖସି ପଡ଼େନି, ବରଂ ଏହା ହେଉଛି ତାପ ଏବଂ ଚାପର ଏକ ଶୃଙ୍ଖଳାବଦ୍ଧ ଗାଣିତିକ ପ୍ରକ୍ରିୟା। ଆଉ ଏଇଟା ହିଁ ବିଜ୍ଞାନର ସୌନ୍ଦର୍ଯ୍ୟ। କିନ୍ତୁ ଏବେ ମୋ ମନରେ ଗୋଟେ ଜବରଦସ୍ତ କନଫ୍ୟୁଜନ ଆସୁଛି। ଆରେ କ'ଣ ହେଲା ପୁଣି? ଦେଖନ୍ତୁ, ଆମେ ଏତେ ବଡ଼ ସମୁଦ୍ର, ଏତେ ବଡ଼ ବାତ୍ୟା ଆଉ ବିଶାଳ ଶକ୍ତି ବିଷୟରେ କଥା ହେଉଥିଲେ, ଯୋଉଠି ଗୋଟେ ମ୍ୟାକ୍ରୋ ଲେଭେଲର କଥା ଚାଲିଥିଲା। ହଠାତ୍ ଆମର ଏଇ ବହିର 7ମରୁ 9ମ ଅଧ୍ୟାୟ ଆମକୁ ଏକ ସମ୍ପୂର୍ଣ୍ଣ ଭିନ୍ନ ଦିଗକୁ ନେଇଯାଉଛି, ମାନେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି। ହଁ, ପଦାର୍ଥର କଣିକା ପ୍ରକୃତି, ମୌଳିକ, ଯୌଗିକ ଆଉ ଦ୍ରବଣ। ଏକ୍ଜାକ୍ଟଲି। ମୋତେ ଲାଗୁଛି ଯେମିତି ହଠାତ୍ 100 ସ୍ପିଡ୍ରେ ଯାଉଥିବା ଗାଡ଼ିର ବ୍ରେକ୍ ମାରିଦେଲା। ଏତେ ବଡ଼ ଲେଭେଲରୁ ପୁଣି ଥରେ ସେହି ଛୋଟିଆ ଅଣୁ ଓ ପରମାଣୁ ପାଖକୁ ଫେରିବାର କାରଣ କ'ଣ ହୋଇପାରେ? ମୁଁ ତ ପୁରା କନଫ୍ୟୁଜ୍ଡ। ମୁଁ ବୁଝିପାରୁଛି ଆପଣ କାହିଁକି ଏମିତି ଭାବୁଛନ୍ତି। ଉପରକୁ ଦେଖିଲେ ଏହା ଏକ ଅଦରକାରୀ ପରିବର୍ତ୍ତନ ଭଳି ଲାଗେ, ମାନେ ଟପିକ୍ଟା ଡିସ୍କନେକ୍ଟେଡ୍ ଲାଗେ, କିନ୍ତୁ ପ୍ରକୃତରେ ଏହା ବ୍ରେକ୍ ମାରିବା ନୁହେଁ। ତାହେଲେ କ'ଣ ଏହା? ବରଂ ଆମେ ଯେଉଁ ଇଞ୍ଜିନ୍ ବିଷୟରେ ଟିକେ ଆଗରୁ କଥା ହେଉଥିଲେ, ତାର ବନେଟ୍ ଖୋଲି ତାର ମେକାନିଜମ୍ ଦେଖିବା ଭଳି କଥା। ଆମେ ବାତ୍ୟା କଥା କହିଲେ, ସମୁଦ୍ର କଥା କହିଲେ, କିନ୍ତୁ ସମୁଦ୍ରର ପାଣି ପ୍ରକୃତରେ କ'ଣ? ବାତ୍ୟାରେ ବହୁଥିବା ପବନ କ'ଣ? ଆଚ୍ଛା, ମାନେ ସେଗୁଡ଼ିକ କେମିତି ତିଆରି? ହଁ, ଯଦି ଆମେ ସେଗୁଡ଼ିକର ମୂଳ ଗଠନ ନ ବୁଝିବା, ତେବେ ପ୍ରକୃତିର ନିୟମକୁ କେବେ ବି ସମ୍ପୂର୍ଣ୍ଣ ବୁଝିପାରିବା ନାହିଁ। ଦେଖନ୍ତୁ, ବାୟୁମଣ୍ଡଳ ହେଉଛି ବିଭିନ୍ନ ଗ୍ୟାସର ଏକ ମିଶ୍ରଣ, ଆଉ ସମୁଦ୍ର ହେଉଛି ପୃଥିବୀର ସବୁଠାରୁ ବଡ଼ ଦ୍ରବଣ ବା ସଲ୍ୟୁସନ୍। ଓହୋ, ବର୍ତ୍ତମାନ ମୁଁ ଟିକେ ଟିକେ ଲିଙ୍କ କରିପାରୁଛି। ଆଚ୍ଛା, ଆମେ ଏହାକୁ ଆମ ଡିଜିଟାଲ ସ୍କ୍ରିନ୍ର ପିକ୍ସେଲ ସହ ତୁଳନା କରିପାରିବା କି? ଯେମିତି ଆମେ ଟିଭିରେ ବା ମୋବାଇଲରେ ଗୋଟେ ସୁନ୍ଦର ଦୃଶ୍ୟ କିମ୍ବା ବଡ଼ ଛବି ଦେଖୁ। ହଁ, ପିକ୍ସେଲର ଉଦାହରଣ ତ ଖୁବ୍ ବଢ଼ିଆ। କାରଣ ପାଖକୁ ଯାଇ ଗଭୀର ଭାବେ ଦେଖିଲେ ହିଁ ଜଣାପଡ଼େ ଯେ ସେହି ପୁରା ଛବିଟି ଲକ୍ଷ ଲକ୍ଷ ଛୋଟ ଛୋଟ ରଙ୍ଗୀନ ପିକ୍ସେଲକୁ ନେଇ ତିଆରି ହୋଇଛି। ସେହିପରି ଆମେ ଯେଉଁ ବିଶାଳ ସମୁଦ୍ର କିମ୍ବା ପବନ ଦେଖୁଛୁ, ତାହା ପ୍ରକୃତରେ ଅଗଣିତ କ୍ଷୁଦ୍ର କଣିକାମାନଙ୍କର ଏକ ସମୂହ। ବିଲକୁଲ। ଆଉ ସେହି କଣିକାମାନେ ପରସ୍ପର ସହ କିପରି ଆଚରଣ କରନ୍ତି,
ତାହା ହିଁ ସ୍ଥିର କରେ ବାହାରୁ ଜିନିଷଟି କିପରି ଦେଖାଯିବ। ଏହି ପିକ୍ସେଲ ଉଦାହରଣଟି ଏକଦମ ସଠିକ୍। ଏଥିପାଇଁ ହିଁ NCERT ବହିରେ ଏହାକୁ ଏକ କ୍ରମାଗତ ଅଧ୍ୟାୟ ଭାବେ ଦିଆଯାଇଛି। ସୋ ଏହି କଣିକାମାନଙ୍କର ଇଣ୍ଟରାକ୍ସନ୍ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ରାଇଟ୍? ଆଉ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଏହି କଣିକାମାନଙ୍କର ମିଶ୍ରଣ ପ୍ରକ୍ରିୟା। ଟିକେ ଭାବନ୍ତୁ, ହାଇଡ୍ରୋଜେନ୍ ହେଉଛି ଏକ ଗ୍ୟାସ୍ ଯାହା ଅତି ଶୀଘ୍ର ନିଆଁ ଧରିନିଏ, ହାଇଲି କମ୍ବଷ୍ଟେବଲ୍। ହଁ, ଆଉ ଅକ୍ସିଜେନ୍ ହେଉଛି ସେହି ଗ୍ୟାସ୍ ଯାହା ନିଆଁ ଜଳିବାରେ ସାହାଯ୍ୟ କରେ, ମାନେ ସପୋର୍ଟର ଅଫ୍ କମ୍ବସନ୍। ଏକ୍ଜାକ୍ଟଲି। କିନ୍ତୁ ଯେତେବେଳେ ଏହି ଦୁଇଟି ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଏକ ଯୌଗିକ ପଦାର୍ଥ ତିଆରି କରନ୍ତି, ସେମାନେ ପାଣି ବା H2O ରେ ପରିଣତ ହୁଅନ୍ତି, ଯାହାକି ନିଆଁକୁ ଲିଭାଇ ଦିଏ। ଦେଖନ୍ତୁ କେମିତିକା ଯାଦୁ। ୱାଓ, ସତରେ ଦୁଇଟି ନିଆଁ ସୃଷ୍ଟିକାରୀ ବା ନିଆଁକୁ ସପୋର୍ଟ କରୁଥିବା ଉପାଦାନ ମିଶି ଏକ ନିଆଁ ଲିଭାଳି ଉପାଦାନ ତିଆରି କରନ୍ତି। ଏହା ହିଁ ତ ରସାୟନ ବିଜ୍ଞାନର ଅସଲ ଯାଦୁ। ହଁ, ଆଉ ଦ୍ରବଣ ବା ସଲ୍ୟୁସନ୍ ଦାତା ଯଦି ଆମେ କହିବା, ଆମ ଦୈନନ୍ଦିନ ଜୀବନର ପ୍ରତିଟି କ୍ଷେତ୍ରରେ ଏହାର ପ୍ରଭାବ ଅଛି, ଯେମିତିକି ଆମ ରକ୍ତ। ଆମ ରକ୍ତ ବି ଗୋଟେ ଦ୍ରବଣ ନ କଣ? ନିଶ୍ଚୟ। ଆମ ରକ୍ତ ଯାହା ଶରୀରର କୋଣ ଅନୁକୋଣକୁ ଅକ୍ସିଜେନ ଓ ପୁଷ୍ଟିକାରକ ଉପାଦାନ ପହଞ୍ଚାଏ, ତାହା ଏକ ଜଟିଳ ଦ୍ରବଣ। ଆଉ ସେହିପରି ସମୁଦ୍ରର ଲୁଣିଆ ପାଣି ଏକ ବିରାଟ ଦ୍ରବଣ, ଯାହା ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରେ, କାରଣ ଏହା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍କୁ ଶୋଷି ନିଏ। ଓକେ, ନାଓ ଆଇ ଗେଟ୍ ଇଟ୍। ତେଣୁ ଆମକୁ ମାକ୍ରୋ ଲେଭେଲକୁ ବୁଝିବାକୁ ହେଲେ ଏହି ମାଇକ୍ରୋ ଲେଭେଲର କେମିଷ୍ଟ୍ରି ବୁଝିବା ଅତ୍ୟନ୍ତ ଜରୁରୀ ଥିଲା। ସେଥିପାଇଁ ହିଁ ଏହା ବାତ୍ୟା ଚାପ୍ଟର ପରେ ଆସିଛି। ବିଲକୁଲ। ସବୁକିଛି ପଛରେ ଗୋଟେ ଲଜିକ୍ ଅଛି। ତେବେ ପ୍ରଥମେ ଆମେ ନିଜ ଶରୀରର ମାଇକ୍ରୋବ୍ସ ଦେଖିଲେ, ତାପରେ ଆମେ ପ୍ରକୃତିର ଶକ୍ତି ଦ୍ୱାରା ସୃଷ୍ଟି ହେଉଥିବା ବାତ୍ୟା ଦେଖିଲେ, ଏବଂ ତାପରେ ସେସବୁର ମୂଳ ଉପାଦାନ ଅର୍ଥାତ୍ ଅଣୁ ପରମାଣୁ ସ୍ତରକୁ ଆସି କେମିଷ୍ଟ୍ରି ବୁଝିଲେ। ବର୍ତ୍ତମାନ ଆମର ଯାତ୍ରା ଏକ ବିରାଟ ଲମ୍ପ ମାରିବାକୁ ଯାଉଛି। ହଁ, ଶେଷ 4ଟି ଅଧ୍ୟାୟ 10ମରୁ 13 ଯାଏଁ, ଯାହାକି ପୁରା ପିକ୍ଚରକୁ କ୍ଲିୟର କରିଦେବ। ଏକ୍ଜାକ୍ଟଲି। ଆଲୋକ, ଦର୍ପଣ ଆଉ ଲେନ୍ସ ବିଷୟରୁ ବାହାରି ଆମେ ସିଧା ଆକାଶ ଆଡ଼କୁ ଚାହିଁବା, ଚନ୍ଦ୍ର, ସୂର୍ଯ୍ୟଙ୍କର ଗତି, ସମୟ ଗଣନା ଏବଂ ପ୍ରକୃତିର ସମନ୍ୱୟ। ଆମେ ମାଟି ତଳର କ୍ଷୁଦ୍ର ଅଣୁରୁ ବାହାରି ସିଧା ମହାକାଶକୁ ଉଡ଼ାଣ ମାରୁଛୁ। ମତେ ଲାଗୁଛି ଆମେ ଏବେ ଆମର ମାଇକ୍ରୋସ୍କୋପକୁ ଗୋଟେ ଟେଲିସ୍କୋପରେ ବଦଳାଇ ଦଉଛୁ। ବହୁତ ସୁନ୍ଦର ଭାବେ କହିଲେ ଏ କଥାଟି। କାରଣ ଆଲୋକ ଆଉ ଲେନ୍ସ ବିନା ମହାକାଶକୁ ବୁଝିବା ଅସମ୍ଭବ। କେମିତି ଟିକେ ବୁଝାଇବେ? ଦେଖନ୍ତୁ, ମଣିଷର ଆଖିରେ ଏକ ସୀମା ଅଛି। ଆମେ ବହୁତ ଦୂରର ଜିନିଷକୁ ସ୍ପଷ୍ଟ ଭାବେ ଦେଖିପାରିବା ନାହିଁ। କିନ୍ତୁ ଆଲୋକର ଧର୍ମକୁ ବ୍ୟବହାର କରି ଗୋଲାକାର କାଚ ବା ଲେନ୍ସ ମାଧ୍ୟମରେ ଆଲୋକର ଗତିପଥକୁ ବଙ୍କାଇ, ମାନେ ଯାହାକୁ ରିଫ୍ରାକ୍ସନ୍ କୁହାଯାଏ, ଆମେ ନିଜର ଦୃଷ୍ଟିଶକ୍ତିକୁ ଲକ୍ଷ ଲକ୍ଷ ଗୁଣ ବଢ଼ାଇ ପାରୁଛୁ। ସୋ ଟେଲିସ୍କୋପ ମାଧ୍ୟମରେ ଆମେ ସେଇଆ ହିଁ କରୁଛୁ। ଏକ୍ଜାକ୍ଟଲି। ଆଉ ଆହୁରି ମଜାଦାର କଥା ହେଉଛି, ଯେତେବେଳେ ଆମେ ଟେଲିସ୍କୋପ ଦେଇ ଆକାଶକୁ ଦେଖୁ, ଆମେ କେବଳ ଦୂରର ଗ୍ରହ ନକ୍ଷତ୍ର ଦେଖୁନାହୁଁ, ଆମେ ପ୍ରକୃତିରେ ସମୟର ପଛକୁ ଯାଇ ଅତୀତକୁ ଦେଖୁଛୁ। ୱେଟ୍, ରିଏଲି? ଅତୀତକୁ କେମିତି? କାରଣ ସେହି ନକ୍ଷତ୍ରରୁ ଆସୁଥିବା ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ ହଜାର ହଜାର ବା ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ। ତେଣୁ ଆଜି ଆମେ ଯେଉଁ ତାରାଟିକୁ ଦେଖୁଛୁ, ତା ହୁଏତ ବର୍ତ୍ତମାନ ସେଠାରେ ନଥିବ। ଓହୋ, ଏଇ କଥାଟା ସବୁବେଳେ ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ୟାକ୍ଟ। ଏଇ ଦୃଷ୍ଟିକୋଣ ଆମକୁ ବୁଝାଏ ଯେ ଆମେ ଏତେ ବଡ଼ ବ୍ରହ୍ମାଣ୍ଡର ଏକ ଅତି କ୍ଷୁଦ୍ର ଅଂଶ ମାତ୍ର। ହଁ, ଆଉ ଏହା ସହ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଗତି ଆମକୁ ସମୟର ଧାରଣା ଦିଏ। ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି କିପରି ଚନ୍ଦ୍ରକୁ ପୃଥିବୀ ଚାରିପଟେ ଘୁରାଉଛି, ଆଉ ସେହି ଚନ୍ଦ୍ରର ଆକର୍ଷଣ କିପରି ଆମ ସମୁଦ୍ରରେ ଜୁଆର ଭଟ୍ଟା ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଏସବୁ କେମିତି ଗୋଟିଏ ସୂତାରେ ବନ୍ଧା ହୋଇଛି। ହଁ, ମାନେ ସବୁ ଇଣ୍ଟରକନେକ୍ଟେଡ୍ ତାହେଲେ। ସୋ ହ୍ୱାଟ୍ ଡଜ୍ ଦିସ୍ ଅଲ୍ ମିନ୍? ଆମେ ଯେଉଁ ଏତେ ସବୁ ଭିନ୍ନ ଭିନ୍ନ ବିଷୟ ଦେଖିଲେ, ଏହାର ଚୂଡ଼ାନ୍ତ ନିଷ୍କର୍ଷ କ'ଣ? ଯେତେବେଳେ ଆମେ ବହିର ଶେଷ ଅଧ୍ୟାୟ, ପ୍ରକୃତିର ସମନ୍ୱୟ ଏବଂ ଆମ ପୃଥିବୀ ଜୀବନଧାରଣକାରୀ ଏକ ଅନନ୍ୟ ଗ୍ରହ ବିଷୟରେ କଥା ହେଉଛୁ, ମୋତେ ଲାଗୁଛି ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ସବୁ ଖଣ୍ଡ ଖଣ୍ଡ ପଜଲ୍ ଏକାଠି ହୋଇଯାଉଛି। ବିଲକୁଲ, ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ତିଆରି ହେଉଛି। ହଁ, ଏହାର ଅର୍ଥ କ'ଣ?
ଏହା କି ଏତେ ବିଶାଳ ବ୍ରହ୍ମାଣ୍ଡରେ ଏତେଗୁଡ଼ା ଶକ୍ତି, ତାପ, ଚାପ ଆଉ ରାସାୟନିକ କଣିକା ଭିତରେ ଆମ ପୃଥିବୀ ହିଁ ଏମିତି ଏକମାତ୍ର ସ୍ଥାନ ଯେଉଁଠି ଏସବୁର ଏକ ନିଖୁଣ ବ୍ୟାଲେନ୍ସ ବା ଯାହାକୁ ଗୋଲ୍ଡିଲକ୍ସ ସନ୍ତୁଳନ କୁହାଯାଏ ତାହା ରହିଛି। ଏକଦମ ଠିକ୍ କହିଲେ। ଆଉ ଏହି ଜାଗାରେ ହିଁ ଆମର ଆଜିର ଏହି ଡିପ୍ ଡାଇଭ୍ର ମୂଳ ଉଦ୍ଦେଶ୍ୟ ସଫଳ ହେଉଛି। ପ୍ରକୃତିର ସମନ୍ୱୟ କୌଣସି ଅଲଗା ବିଷୟ ନୁହେଁ। ଆମେ ଏଯାଏଁ ଯାହା ସବୁ ଆଲୋଚନା କଲେ, ମାଇକ୍ରୋବାୟୋସ୍, ବାତ୍ୟା, କେମିଷ୍ଟ୍ରି, ଆଲୋକ ଏବଂ ଗ୍ରହମାନଙ୍କର ଗତି, ଏସବୁ ମିଶି ପୃଥିବୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ମାନେ ଯଦି ଗୋଟେ ବି ଜିନିଷ ଏପଟ ସେପଟ ହୁଏ ତାହେଲେ ସବୁ ଖରାପ ହୋଇଯିବ। ହଁ, ଏକେ ଧାଟିକେ ଭାବନ୍ତୁ, ଯଦି ପୃଥିବୀ ସୂର୍ଯ୍ୟଠାରୁ ଟିକେ ପାଖରେ ଥାନ୍ତା ତେବେ ସବୁ ପାଣି ବାଷ୍ପ ହୋଇଯାଇଥାନ୍ତା, ଯଦି ଟିକେ ଦୂରରେ ଥାନ୍ତା ତେବେ ସବୁ ବରଫ ପାଲଟି ଯାଇଥାନ୍ତା। ଆମ ବାୟୁମଣ୍ଡଳରେ ଯଦି ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ର ମିଶ୍ରଣ ଟିକେ ବି ଏପଟ ସେପଟ ହୋଇଯାଏ ତେବେ ଜୀବନଧାରଣ ଅସମ୍ଭବ ହୋଇପଡ଼ିବ। ସତରେ କେତେ ଆଶ୍ଚର୍ଯ୍ୟଜନକ ନା? ହଁ, ଏହି ବହିର ଶେଷ ଆଡ଼କୁ ଆସିଲେ ଜଣେ ବୁଝିପାରିବ ଯେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି କୌଣସି ପୃଥକ୍ ବିଷୟ ନୁହନ୍ତି। ସେମାନେ ହେଉଛନ୍ତି ଗୋଟିଏ ବିଶାଳ ସିମ୍ଫୋନିର ବିଭିନ୍ନ ବାଦ୍ୟଯନ୍ତ୍ର, ଯାହା ମିଶିଲେ ଏକ ସୁନ୍ଦର ସଙ୍ଗୀତ ସୃଷ୍ଟି ହୁଏ, ଆଉ ସେହି ସଙ୍ଗୀତର ନାମ ହେଉଛି ଜୀବନ। ବା, କି ସୁନ୍ଦର ଭାବେ ଆପଣ ଏହାକୁ ବୁଝାଇଲେ। ତାମାନେ ଏହି ବିଷୟସୂଚୀ କେବଳ ଗୋଟେ ଟେବୁଲ ଅଫ୍ କଣ୍ଟେଣ୍ଟସ୍ ନୁହେଁ, ଏହା ହେଉଛି ଗୋଟେ ଦୃଷ୍ଟିକୋଣ ବା ପର୍ସପେକ୍ଟିଭ ପରିବର୍ତ୍ତନ କରିବାର ଯାତ୍ରା। ନିଶ୍ଚିତ ଭାବେ ଗୋଟେ ଷ୍ଟୁଡେଣ୍ଟ ପାଇଁ ଏହାର ମୂଲ୍ୟ ବହୁତ ଅଧିକା। ଆମେ ପ୍ରଥମେ ନିଜ ଭିତରକୁ ଚାହିଁଲେ, ନିଜ ସ୍ୱାସ୍ଥ୍ୟ ବୁଝିଲେ, ତାପରେ ବାହାରକୁ ଆସି ବାତ୍ୟା ଓ ଶକ୍ତିଗୁଡ଼ିକୁ ଦେଖିଲେ, ତାପରେ ସେଗୁଡ଼ିକର ମୂଳ ରାସାୟନିକ ଗଠନ ବୁଝିଲେ, ଆଉ ଶେଷରେ ଟେଲିସ୍କୋପ୍ ଧରି ମହାକାଶରୁ ଆମ ନିଜ ପୃଥିବୀକୁ ଚାହିଁଲେ, ଏହା ବୁଝିବାକୁ ଯେ ଆମ ଘର କେତେ ସ୍ୱତନ୍ତ୍ର ଆଉ କେତେ ସୁନ୍ଦର ଭାବେ ଏକାଠି ଗୁନ୍ଥା ହୋଇଛି। ଏବଂ ଯେତେବେଳେ ଜଣେ ଶିକ୍ଷାର୍ଥୀ କିମ୍ବା ଆମେମାନେ ଏହି କ୍ରମରେ ଦୁନିଆକୁ ଦେଖିବାକୁ ଆରମ୍ଭ କରୁ, ଆମ ଭିତରେ କେବଳ ଜ୍ଞାନ ନୁହେଁ ବରଂ ଏକ ସମ୍ମାନ ଏବଂ ଦାୟିତ୍ୱବୋଧ ଜାଗ୍ରତ ହୁଏ। ଦାୟିତ୍ୱବୋଧ ମାନେ ପରିବେଶ ପ୍ରତି। ହଁ, ଆମେ ବୁଝିପାରୁ ଯେ ପ୍ରକୃତିର ଗୋଟିଏ ବି ଛୋଟ ନିୟମ ସହ ଖେଳିଲେ ତାର ପ୍ରଭାବ କେତେ ଭୟଙ୍କର ହୋଇପାରେ। ସମସ୍ତ ତଥ୍ୟ, ସମସ୍ତ ବିଜ୍ଞାନ ଶେଷରେ ଆମକୁ ଗୋଟିଏ ପ୍ରଶ୍ନ ପାଖରେ ଠିଆ କରାଏ। ଆମେ ଏହି ଅନନ୍ୟ ପୃଥିବୀକୁ କିପରି ସୁରକ୍ଷିତ ରଖିପାରିବା? ଆଉ ସେହି ପ୍ରଶ୍ନ ହିଁ ଆମକୁ ଆଜିର ଆଲୋଚନାର ଏକଦମ ଶେଷ ପର୍ଯ୍ୟାୟକୁ ନେଇ ଆସୁଛି। ଆମେ ଦେଖିଲେ ଯେ ପ୍ରକୃତି କେତେ ନିଖୁଣ ଭାବରେ ଏକ ସମନ୍ୱୟ ରକ୍ଷା କରିଛି। କିନ୍ତୁ ଏଠି ମୁଁ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଗମ୍ଭୀର ଚିନ୍ତାମୂଳକ ପ୍ରଶ୍ନ ଛାଡ଼ିବାକୁ ଚାହୁଁଛି। ନିଶ୍ଚୟ, ସେମାନେ ବି ନିଜେ ଟିକେ ବିଶ୍ଳେଷଣ କରନ୍ତୁ। ଟିକେ ଭାବନ୍ତୁ ତ, ଆମେ ଏହି ଅପୂର୍ବ ସମନ୍ୱୟ ବିଷୟରେ ପଢ଼ିଲେ ବା ଶୁଣିଲେ, କିନ୍ତୁ ବାସ୍ତବ ଜୀବନରେ ଆମର ଦୈନନ୍ଦିନ କାର୍ଯ୍ୟକଳାପ, ଆମର କଳକାରଖାନା, ଜଙ୍ଗଲ କଟା ଆଉ ପ୍ଲାଷ୍ଟିକ ପ୍ରଦୂଷଣ, ଏହି ସବୁ କିଛି ସେହି ସୂକ୍ଷ୍ମ ସନ୍ତୁଳନକୁ କିପରି ଦୋହଲାଇ ଦେଉଛି। ଆମେ ଯେଉଁ ଗୋଲ୍ଡିଲକ୍ସ ଜୋନ୍ କଥା କହିଲେ, ଆମେ ହିଁ କ'ଣ ସେହି ଜୋନ୍ରୁ ନିଜକୁ ବାହାର କରିଦେଉନାହୁଁ କି? ଏଟା ଗୋଟେ ବହୁତ ବଡ଼ ରିଆଲିଟି ଚେକ୍। ହଁ, ଆଉ ଯଦି ଭବିଷ୍ୟତରେ ଆମକୁ ଏହି ବହିରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ପଡ଼େ, ଧରିନିଅନ୍ତୁ ଏକ ଚତୁର୍ଥ ଅଧ୍ୟାୟ, ତେବେ ତାହା କ'ଣ ହେବ? ତାହା କ'ଣ ଆମର ନିଜ ହାତରେ ନିଜ ପୃଥିବୀର ବିନାଶ କରିବାର କାହାଣୀ ହେବ? ନା ଏହି ବିଜ୍ଞାନକୁ ବ୍ୟବହାର କରି ଆମେ ପୁଣିଥରେ ଏହି ଅଦ୍ଭୁତ ସନ୍ତୁଳନକୁ ଫେରାଇ ଆଣିବାର କୌଣସି ନୂଆ ଉପାୟ ଖୋଜି ବାହାର କରିବା? ସତରେ ଏହା ଏକ ଗଭୀର ଚିନ୍ତାର ବିଷୟ, ଆଉ ଉତ୍ତର ଆମରି ହାତରେ ଅଛି। ଏକ୍ଜାକ୍ଟଲି। ଏହି ଯାତ୍ରା କେଉଁ ଦିଗକୁ ଯିବ ତାହା ବୋଧହୁଏ ଏବେ ଆମରି ହାତରେ ଅଛି। ଆଜି ପାଇଁ ଆମର ଏହି ଡିପ୍ ଡାଇଭ୍ ଆଲୋଚନାକୁ ଏଇଠି ରଖୁଛୁ। ନିଜ ଆଖପାଖର ବିଜ୍ଞାନକୁ ଏମିତି ଖୋଜୁଥାନ୍ତୁ ଆଉ ନୂଆ ଜିନିଷ ଶିଖୁଥାନ୍ତୁ। ଧନ୍ୟବାଦ ଆଉ ନମସ୍କାର।